ନିଗମରେ ଅଭିଶପ୍ତ ଜୀବନ, ଜଳ ବିହୁନେ କଟୁଛି ଆଦିବାସୀଙ୍କ ଜୀବନ, ଉପାନ୍ତରେ ଭୋଗୁଛନ୍ତି ମରୁଭୂଇର ଯନ୍ତ୍ରଣା, ଶୋଷ ମେଣ୍ଟାଇବା ପାଇଁ ବିଶୁଦ୍ଧ ପାନୀୟ ଜଳ ପାଲଟିଛି ଅମୃତ। କଳାହାଣ୍ଡି ଜୁନାଗଡ଼ ବ୍ଲକ ବୁଢ଼ିଦର ପଞ୍ଚାୟତର ଅଭିଶପ୍ତ ଗାଁ ପିପଲଗୁଡ଼ା, ଜଙ୍ଗଲ ମଧ୍ୟରେ ଥିବା ଏହି ଗାଁରେ ବୃଦେଲଗୁଡ଼ା ସାହି ଓ ଅମଠାଗୁଡ଼ା ସମେତ ଦୁଇଟି ସାହି ରହିଛି, ଯେଉଁଠି ମୁଖ୍ୟତଃ ଆଦିବାସୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଯେଉଁମାନଙ୍କ ମଧ୍ୟରେ ଅଧିକାଂଶ ଭୂମିହୀନ ଅଟନ୍ତି। ତେବେ ଜଙ୍ଗଲ ମଧ୍ୟରେ ଥିବା ଏହି ମୁଲକରେ କେବେ ପ୍ରଶାସନର ପାଦ ପଡ଼େନି। ନାଲାର ପାଣି ତ ଆଜ୍ଞା ବାର ମାସ ଏଇଟା ଖୋଜୁଛୁ ନା, ବେମାର ସମର ତ ହେଉଛେ, ଆରୁ ମ୍ୟାଲେରିଆ ଜ୍ୱର ମନ୍ତ୍ରୀଟା ସବୁ ହେଇଯାଉଛେ ନା, ନାଲା ପାଣି ତ ହେଲା ନା 150 ବର୍ଷ ଇଟା ଏକା ଖୋଜୁଛୁ ନା। ନଲକୁଆ ତ ଆଜ୍ଞା ସେଟା ଖରାପ ହେଇଗଲା ବୋଲି ତ କିଏ ବି ନି ପଚରାବାର ନା, କେନ୍ ଅଫିସର ପାଇ ଆସବାର ନି କି କେନ୍ ନଲକୁଆ, ଆପଣ ତ ଆମେ ଲେଖେ ଲେଖେ ନିଚେ କେନ ନେଇ ହେଇପାରୁଛେ ନା। ଆମେ ଚିଆଁ କୁଡ଼ି କରିବାକୁ ପିଉଛୁ, ଆମେ କିଏ ବି ଆମର କଥା ନେଇ ଶୁଣିବାର, କାଲି ଭୋଟ ଦଉଛୁ କାହିଁକି ନି ଲାଗବାର, ସେମାନେ ବି ନେଇ ଶୁଣିବାର ନା, କେତେ କହିଲେ ବି ନେଇ ଆକା କରିଦେବାର, ହେଟା ଆଜ୍ଞା ଖରାପ ହେଇଗଲା ନା, ନାଲର ପାଣି ଆକା ପିଇସୁଁ, ଏନ୍ତା ପାନ୍ ଯଦି ବଟା ମାରିଲା ବୋଲେ ବୋଇଡ଼ ଆସିଲେ ଏନ୍ତା ବୋକେ ଶୋଉଛୁ ନା, ପାଣି ନେଇ ମିଲବାର ନା, ବୋଇଡ଼ ଅଣ୍ଟଲା ବୋଲେ ମଇଲା ପାଣିକି ବି ପିଉଛୁ ନା। ଆଜି ବି ଏହି ଦୁଇ ସାହିରେ ଗୋଟିଏ ବି ନଳକୂପ ନାହିଁ। ଅଞ୍ଚଳବାସୀ ପୁରୁଷ ପୁରୁଷ ଧରି କଲାପାଟ ଅଭୟାରଣ୍ୟରେ ବୋହିଯାଇଥିବା ନାଳ ପାଣି ବି ଜୀବନ ବଞ୍ଚାଇଥାନ୍ତି। ବହୁ ବର୍ଷ ପୂର୍ବରୁ ଗୋଟିଏ କୂଅ ଖୋଳି ସେଥିରେ ନଳକୂପ କରାଯାଇଥିଲା, ହେଲେ ତାହା 15 ବର୍ଷରୁ ଅଧିକ ସମୟ ହେବ ଖରାପ ହୋଇ ପଡ଼ି ରହିଛି, ଫଳରେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ନାଳର ପାଣି ଆଣି ବ୍ୟବହାର କରୁଛନ୍ତି। ନଲକୁଆଣି ଆଜ୍ଞା କାଁଟା ନେଇ ନଲର ପେନ୍ ହେଦେ ଜରର ପେନ୍ ବେଲ ନକରେଇ କରି ଆମେ ଖୋଉଛୁଁ, ଆମର ଲାଗି ସରପଞ୍ଚ ନେଇ ମେମର ନେଇ କେ ନେଇ ବୋଟ ମାତ ଦଉଛୁଁ, ଶୁଖେଇ ଶୁଖେଇ ବିନାଶ କାର ଦଉଛେ ଆମର ବୋଟ ଦିଆ ଇତିର ଇତିର ବର୍ଷ ଇତିର ପେନ୍ ଖେଇକର 100 କି 150 ବର୍ଷ ହେଲା ନା, 150 ବର୍ଷ ହେଇଥିବା, ହଁ 100 ବର୍ଷ ହେଇକର ଆର 150 ବର୍ଷ ହେଇଥିବା, ହଁ ନାଲର ପାଣି ଏକା ଖୋଉଛୁଁ, ନେଇ ଶୁଣବାର ଆମକେ ଗୁହାର କେ ବି ନେଇ ଶୁଣବାର, କେନ୍ ସରକାର ବି ଆମର ଗୁହାର ନେଇ ଶୁଣବାର ନା। ଆଦିବାସୀ ଅଧ୍ୟୁଷିତ ପିପଲଗୁଡ଼ା ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି ପାନୀୟ ଜଳ, ନାହିଁ ନଳକୂପ, ପୁରୁଷ ପୁରୁଷ ଧରି ନାଳ ପାଣି ପିଇ ଜୀବନ ବଞ୍ଚାଇଛନ୍ତି ସ୍ଥାନୀୟ ବାସିନ୍ଦା। ଏଠି ଜଙ୍ଗଲ ଡେଇଁ ପହଞ୍ଚିପାରୁନି ବିକାଶ, ପାହାଡ଼ ଚଢ଼ିପାରୁନି ବସୁଧା, ବର୍ଷ ବର୍ଷ ଧରି ନେତା ଓ ପ୍ରଶାସନ ହାତରେ ବନ୍ଧା ପଡ଼ିଛି ନିରୀହ ଆଦିବାସୀଙ୍କ ଭାଗ୍ୟ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।